ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ କୋବି ପିଆଜର ଏକ ସୁନ୍ଦର ରେସିପି ବନେଇବା। ଦେଖନ୍ତୁ, ମୁଁ ଏଠି କୋବି ପିଆଜ ତରକାରୀ ପାଇଁ ଗୋଟେ ରସୁଣକୁ ଛଡ଼େଇକି ନେଇଯାଇଛି ଖଣ୍ଡେ ଅଦାକୁ କାଟିକି। ସେଥିରେ ଆମେ ପକାଇବା ମଗଜି, ପକାଇବା କିଛି ପୋସ୍ତ। ଏଇଠି ମୁଁ ଗୋଟେ ଦେଶୀ କୋବିକୁ କାଟି ନେଇଛି, ତା ସହିତ କାଟି ନେଇଛି ଛୋଟ ଛୋଟ ଏମିତି ପିଆଜ, ତା ସହିତ ଆଳୁ। ଏଇଠି ମୁଁ ପିଆଜକୁ ମଝିରୁ ଏମିତି ଦାଗ ଦେଇ ନେଇଛି। ଏପଟେ ଆମେ କଡ଼େଇରେ ତେଲ ଗରମ କରିକି ପକାଇବା କୋବି। କୋବି ପକାଇକି ତାକୁ କିଛି ସମୟ ପାଇଁ ଏମିତି ସନ୍ତୁଳି ନେବେ। ଏବେ ଆମେ ଦାଗ ଦେଇକି ରଖିଥିବା ଗୋଟା ପିଆଜକୁ ଦେଇନେବା, ସେଥିରେ ଦେଇନେବା ଆଳୁ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ପକାଇବା ହଳଦୀ ଗୁଣ୍ଡ। ଏସବୁକୁ ଟିକେ ଭଲ ଭାବରେ ଏମିତି ସନ୍ତୁଳି ନେବା, ଯେମିତି ଲୁଣ ହଳଦୀ ପରିବାର ସବୁଆଡ଼େ ଭଲ ଭାବରେ ଲାଗିଯିବ। ଏବେ ଆମେ ପରିବାରେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ସନ୍ତୁଳି ହେବା ପାଇଁ ଛାଡ଼ି ନେବା। ସେଇ ସମୟ ଭିତରେ ଆମେ ମସଲାକୁ ବାଟି ନେବା। ଏଠି ମା ସବୁତକ ମସଲାକୁ ଶିଳରେ ଚିକ୍କଣ କରିକି ବାଟି ନେଉଛନ୍ତି। ଏଇଠି ଆମର ମସଲା ପୁରା ଭଲ ଭାବରେ ବାଟି ହେଇକି ରେଡ଼ି ହେଇଯାଇଛି। ଏପଟେ ଆମର ପରିବା ସନ୍ତୁଳି ହେଇ ଆସିଲାଣି, ଏଥିରୁ ପାଣି ବାହାରି ଆସିଲାଣି। ଏମିତି ପାଣି ବାହାରି ଆସିଛି ତ ପାଣିକୁ ଶୁଖିବା ପାଇଁ ଆଉ କିଛି ସମୟ ଏକୁ ସନ୍ତୁଳି ନେବା। ଏବେ ଆମର କୋବି ଭଲ ଭାବରେ ଭାଜି ହେଇଗଲାଣି, ଆମେ ଏକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ଏହି କଡ଼େଇରେ ଆଉ କିଛି ତେଲ ନେବା, ବାଟିକି ରଖିଥିବା ମସଲାକୁ ଦେଇ ନେବା। ଏଇଠି ଆମେ ଲଙ୍କା ଜିରା ଗୁଣ୍ଡ ପକାଇବା, ତାପରେ ଆମେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା ଓ ସେଇ ମସଲାକୁ କିଛି ସମୟ ଏମିତି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଗୁଣ୍ଡ ମଧ୍ୟ କିଛି ପକାଇ ନେଇଛି, ତା ସହିତ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଭାଜି ନେବା। ଟମାଟୋ ନରମ ହେବା ପାଇଁ ମୁଁ ଏଠି କିଛି ପାଣି ଆଡ଼୍ କରିକି ମସଲାକୁ ଆଉ କିଛି ସମୟ ଏମିତି ଭାଜି ନେଉଛି। ଏଇଠି ଆମର ମସଲା ଭଲ ଭାବରେ ହେଇଗଲାଣି, ଆମେ ଭାଜିକି ରଖିଥିବା କୋବିକୁ ଦେଇ ନେବା। କୋବି ସହିତ ମସଲାକୁ ଏମିତି ଭଲ ଭାବରେ କଷି ନେବେ। ମସଲା ଭଲ ଭାବରେ କଷି ହେଇଗଲାଣି, ଆମେ ଝୋଳ ପାଇଁ ଏଠି କିଛି ପାଣି ନେଇଯିବା। ଆପଣମାନେ ଏମିତି ତରକାରୀ କେବେ ବନେଇଛନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।